ହ୍ୟାଲୋ ଗାଇଜ୍, ଆଜ୍ ୟୁ କ୍ୟାନ୍ ସି ଆମେ ନନ୍ଦନକାନନ ଜୁ। ଏଠି ଆମେ ଆମର ଟିକେଟ୍ କରି ନେଇଛୁ, ଦେନ୍ ଆମେ ଏଣ୍ଟ୍ରି କରିଥିଲୁ ନନ୍ଦନକାନନ ଜୁ ଭିତରକୁ। ଆଜି ମୋର ଡେ ଅଫ୍ ଥିଲା ଆଉ ମୁଁ ବହୁତ ହି ଖୁସି ଥିଲି। ଆମେ 6 ଜଣ ମିଶି ଏଇ ଟ୍ରିପ୍ ବନେଇଥିଲୁ, ତ ଆପଣମାନେ ଦେଖିପାରିଥିବେ ମୁଁ କେତେ ଏକ୍ସାଇଟେଡ୍ ଅଛି। ଏଣ୍ଟ୍ରି କଲାବେଳେ ଗୋଟେ ଛୋଟ ଶିଶୁ ଉଦ୍ୟାନ ପଡ଼ିବ, ଏଠି ପିଲାମାନେ ଖେଳୁଛନ୍ତି ଆଣ୍ଡ ଏଠି ଭାଲୁ ଅଛି, ଦେଖିପାରୁଥିବେ ଏବେ ଭାଲୁକୁ। ପରେ ଆମେ ଏଠି ବାଘ ଦେଖୁଥିଲୁ, ଦେଖିପାରୁଥିବେ ଯେଉଁଟାକି ଆମର ଇଣ୍ଡିଆନ୍ ଟାଇଗର୍ ଲେଖା ହେଇଥିଲା। ଆମେ ଟିକେ ଆଗକୁ ଗଲା ପରେ ଦେଖିବାକୁ ପାଇଥିଲୁ ଚିତାବାଘ ଆଣ୍ଡ ଆପଣମାନେ ଦେଖିପାରୁଥିବେ ଏବେ ହାତୀମାନଙ୍କୁ ଆମେ ଦେଖୁଛୁ। ଏମିତି ହାତୀ ଆମ ଗାଁକୁ ମଧ୍ୟ ଆଗରୁ ଆସେ ଆଣ୍ଡ ଏଠି ଜିରାଫ ଥିଲା, ଦେଖିପାରୁଥିବେ ଆପଣ। ତାପରେ ଆମେ କୁମ୍ଭୀରମାନଙ୍କୁ ଦେଖିଥିଲୁ। ପରେ ବହୁତ ଆଗକୁ ଗଲା ପରେ ଆମେ ଦେଖିବାକୁ ପାଇଥିଲୁ ହ୍ୱାଇଟ୍ ଟାଇଗ୍ରେସ୍, ତ ଆପଣମାନେ ଦେଖିପାରୁଥିବେ ବାଘଟି କେଉଁ ଭଳି ଖେଳୁଛି। ଏଣ୍ଡ ଏଠି ଆପଣ ଦେଖିପାରୁଥିବେ ଏଇଟା ଗୋଟେ ଛୋଟ ଗାର୍ଡେନ୍ଟେ ଆଣ୍ଡ ଆମେ ଏଇ ଜାଗାକୁ ଯାଉଛୁ କାରଣ ଆମକୁ ଏବେ ବହୁତ ଭୋକ ଆଣ୍ଡ ଖାଇସାରି ଆମେ ସିଧା ଏକ୍ଜିଷ୍ଟ କରିଥିଲୁ। ଟାଟା।